ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ 21 ତାରିଖର ଲେସନ୍ ପ୍ଲାନ୍ଟା ଆଣିଛି, ଦେଖନ୍ତୁ। ପ୍ରଥମେ ହେଉଛି 2 କ୍ଲାସ୍ର ଗଣିତ ଖେଳ, ଦ୍ୱିମାତ୍ରିକ ଆକୃତି। ୟେଲୋ କୋଡ଼୍ ହେଉଛି M208। ଶିକ୍ଷାର୍ଥୀମାନେ ଦ୍ୱିମାତ୍ରିକ ଆକୃତି ବିଷୟରେ ଧାରଣା ପାଇବେ। ସେଥିପାଇଁ TLMରେ ନିଆଯାଇଛି ଦ୍ୱିମାତ୍ରିକ ଆକୃତିର ମଡ଼େଲଟେ ଆଉ ଚିତ୍ର। ଅଦିତିରେ ତୁମେ ଜାଣିଥିବା ଦ୍ୱିମାତ୍ରିକ ଆକୃତିର ନାମ କୁହ। ବୋଧ ଦ୍ୱିମାତ୍ରିକ ଆକୃତି ଉପରେ ଧାରଣା ଓ ଚିହ୍ନଟ କରିବେ। ଅଭ୍ୟାସରେ ବସ୍ତୁଗୁଡ଼ିକର ନାମ ଲେଖ ଯାହାର ସମାନ ଆକୃତି। ବୋତଲ ଠିପି ଆଉ ରବର ଦେଖିବା ପାଇଁ ଯେପରି ସେମାନେ ଲେଖିବେ ସେମାନଙ୍କ ନାମ। ପ୍ରୟୋଗ ଦ୍ୱିମାତ୍ରିକ ଚିତ୍ର ଅଙ୍କନ କରି ତଳେ ତା'ର ନାମ ଲେଖିବେ। ପ୍ରସାର ତୁମ ଚାରିପାଖରେ ଥିବା ବସ୍ତୁ ଯେପରିକି ରବର, ପତ୍ର, ଦିଆସିଲି ଖୋଳ, ପେନସିଲ୍, କଟର ଆଦିକୁ କାଗଜ ଉପରେ ରଖିକି ଆଙ୍କିବେ। ତାପରେ ଥିଲା 3 କ୍ଲାସ୍ର ଗଣିତ ମେଳା, ଛୁଟିରେ ଆଈମାଙ୍କ ସହ। ସେଥିପାଇଁ ୟେଲୋ କୋଡ଼୍ ହେଉଛି M303। Learning ଆଉଟକମ୍ରେ ସଂଖ୍ୟାମାଳି ସାହାଯ୍ୟରେ ସହଜରେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ କରିପାରିବେ। ଏଥିପାଇଁ TLM ହେଉଛି ମାଳି ଆଉ ଗୋଡ଼ି। ଅଦିତି ପର୍ଯ୍ୟାୟରେ କୋଶ୍ଚିନ୍ଟି ଥିଲା, ତୁମ ପାଖରେ 35ଟି ଟିକେଟ୍ ଅଛି, ଆଉ 5ଟି ମିଳିଲେ କେତେ ହେବ? ରାମ ପାଖରେ 10ଟି ଚକୋଲେଟ୍ ଥିଲା, ତା ସାଙ୍ଗକୁ 5ଟି ଦେଲା ପରେ କେତେ ରହିଲା? ବୋଧ ମାଳି ଏବଂ ଡାକ ଟିକେଟ୍ ନେଇ ଯୋଗ ଏବଂ ବିୟୋଗର ଧାରଣା ପାଇବେ ପିଲାମାନେ। ଅଭ୍ୟାସ ନନ୍ଦିନୀ ଓ ଦୀପକ ପାଖରେ 22ଟି ଡାକ ଟିକେଟ୍ ରହିଛି। ଆଈ ମାଙ୍କ ଭାଇ 30ଟି ଡାକ ଟିକେଟ୍ ଦେଲେ। ଏବେ ସେମାନଙ୍କ ପାଖରେ କେତୋଟି ଡାକ ଟିକେଟ୍ ହେଲା, ସେମାନେ ଗଣିକରି କହିବେ। ପ୍ରୟୋଗ ସଂଖ୍ୟାମାଳି ବ୍ୟବହାର କରି ସମାଧାନ କରିବେ ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା। ତାପରେ ପ୍ରସାର ପୃଷ୍ଠା 33ର କାର୍ଯ୍ୟ କରିକି ଆଣିବେ। ତାପରେ ଥିଲା ଅଷ୍ଟମ କ୍ଲାସ୍ର ଗଣିତ ପ୍ରକାଶ, ସଂଖ୍ୟାର କାହାଣୀ। ଏଥିପାଇଁ ୟେଲୋ କୋଡ଼୍ ହେଉଛି M806। ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରର ଗଣନ ପ୍ରଣାଳୀ ଜାଣିବେ। ଏଥିପାଇଁ TLM ହେଉଛି କାଠି ଆଉ କଳାପଟା। ଦେଖନ୍ତୁ, ଅଦିତିରେ ସଂଖ୍ୟାର ନାମ ନ ଜାଣି ଗୋରୁ ଚରାଇବାକୁ ନେଲେ ସବୁ ଗୋରୁ ଫେରିଲେ କି ନାହିଁ କିପରି ଜାଣିହେବ? ଗୋଟେ କୋଶ୍ଚିନ୍ ଥିଲା। ତାପରେ ବୋଧ ଗଣନ ପ୍ରଣାଳୀ ଏବଂ ଏକ ଏକ ମେଳନ ବିଷୟରେ ବୁଝାଇବି। ଅଭ୍ୟାସ ପ୍ରତ୍ୟେକ ଗାଈ ପାଇଁ ଗୋଟିଏ କାଠି ଗୋଡ଼ି ନେଇ ଗଣନା କରିବେ। ଗାଈମାନଙ୍କର ସଂଖ୍ୟା ନେଇ କାଠିରେ ସେମାନେ ଗଣନା କରିବେ। ପ୍ରୟୋଗ ଗାର ଦ୍ୱାରା ସଂଖ୍ୟାର ଉପସ୍ଥାପନ କରିବେ। ଏଠି ସଂଖ୍ୟା ଦିଆହେଇଛି, ସଂଖ୍ୟାକୁ ଗାର ଦ୍ୱାରା ସେମାନେ ଉପସ୍ଥାପନ କରିବେ। ତାପରେ ଥିଲା ପ୍ରସାର ଏକ ଏକ ମେଳନ କହିଲେ କ'ଣ ବୁଝ? ତୁମ ଶ୍ରେଣୀ ଗୃହରେ ଥିବା ଝରକା ସଂଖ୍ୟାକୁ କାଠି ଦ୍ୱାରା ଦର୍ଶାଇବେ। ତାପରେ ଦେଖନ୍ତୁ, ଥିଲା ଷଷ୍ଠ କ୍ଲାସ୍ର ଜାସ୍ମିନ୍ ଟ୍ରୁ ଫ୍ରେଣ୍ଡସିପ୍। ତା ପାଇଁ ୟେଲୋ କୋଡ଼୍ ହେଉଛି EN607। Students will understand the value of true friendship. ଏଥିପାଇଁ TLMରେ ଟେକ୍ସଟ ବୁକ୍ ନିଆଯାଇଛି। ଅଦିତିରେ ଫ୍ରେଣ୍ଡସିପ୍ ଉପରେ ଗୋଟେ ଡିସ୍କସନ୍ ରହିଥିଲା। ବୋଧ teacher will introduce vocabulary highlighted on the page and explain the story. ଅଭ୍ୟାସ match vocabulary words to their meaning. ଏଠି ଗୋଟେ ମ୍ୟାଚିଂର ଥିଲା, ତା ମିନିଂ ସହିତ ଯୋଡ଼ିବେ। ପ୍ରୟୋଗ question the trap was made of dash. ସେମାନେ ଏ ଫିଲ୍ ଇନ୍ the blanks କରିବେ। ତାପରେ ଥିଲା ପ୍ରସାର write down difficult word and their meaning. ତାପରେ ଥିଲା ଦେଖନ୍ତୁ ଚତୁର୍ଥ ପଞ୍ଚମର ଆମ ବିଚିତ୍ର ବିଶ୍ୱ। ଚତୁର୍ଥ କ୍ଲାସ୍ର ଥିଲା ପ୍ରକୃତି ଯାତ୍ରା। ସେଥିପାଇଁ ୟେଲୋ କୋଡ଼୍ ହେଉଛି E405। ଜଙ୍ଗଲ ସମ୍ପର୍କରେ ଜାଣିବେ। ସେଥିପାଇଁ TLM ନିଆଯାଇଛି ଚିତ୍ର। ପ୍ରଥମେ ଅଦିତି ପର୍ଯ୍ୟାୟରେ ଗୋଟେ ଗପଟି ଥିଲା, ସେଟାକୁ ଶୁଣିବେ। ତାପରେ ବୋଧ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ଏବଂ ପ୍ରାଣୀଙ୍କର ଆଲୋଚନା। ଅଭ୍ୟାସ ଜଙ୍ଗଲରେ ରହୁଥିବା ପ୍ରାଣୀ ଏବଂ ଉଦ୍ଭିଦଙ୍କର ନାମ କହିବେ। ତାପରେ ଥିଲା ପ୍ରୟୋଗ ପର୍ଯ୍ୟାୟରେ ଜଙ୍ଗଲର ସୁରକ୍ଷା ଆମେ କିପରି କରିପାରିବା ସେ ବିଷୟରେ କହିବେ। ପ୍ରସାରରେ ଜଙ୍ଗଲ ସୁରକ୍ଷା ପାଇଁ ସ୍ଲୋଗାନ ଲେଖିକି ଆଣିବେ। ତାପରେ ଥିଲା ଖାଦ୍ୟର ରହସ୍ୟ, ପଞ୍ଚମ କ୍ଲାସ୍ର E502। ଶିକ୍ଷାର୍ଥୀମାନେ ଦାନ୍ତ ଓ ଚୋବାଇବା ପ୍ରକ୍ରିୟା ସମ୍ପର୍କିତ ଧାରଣା ପାଇବେ। ଏଥିପାଇଁ TLM ନିଆଯାଇ ଦାନ୍ତର ଚିତ୍ର। ଅଦିତି ପର୍ଯ୍ୟାୟରେ ଗୋଟେ କୋଶ୍ଚିନ୍ ଥିଲା, ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ଛୋଟ ଛୋଟ ଖଣ୍ଡରେ କିଏ ପରିଣତ କରୁଛି? ସେଇଟା ତା'ର ଆନ୍ସର୍ ସେମାନେ କହିବେ। ବୋଧ ଦାନ୍ତ ଏବଂ ଚୋବାଇବା ପ୍ରକ୍ରିୟା ବିଷୟରେ ଆଲୋଚନା। ଅଭ୍ୟାସ ଦାନ୍ତର ବିଭିନ୍ନ ପ୍ରକାର ଚିତ୍ର କରି ତାଙ୍କ କାର୍ଯ୍ୟ ଲେଖିବେ। ପ୍ରୟୋଗ ଦାନ୍ତର କାର୍ଯ୍ୟ କ'ଣ? ଖାଦ୍ୟ ହଜମ ପ୍ରକ୍ରିୟା କହିଲେ କ'ଣ ବୁଝ? ସେମାନେ ଲେଖିବେ। ପ୍ରସାର ଦାନ୍ତର ଯତ୍ନ ନେବାର ଉପାୟ ଗୁଡ଼ିକ ସେମାନେ ଲେଖିବେ। ତାପରେ ଦେଖନ୍ତୁ, ଥିଲା ଭାରତ ଆମ ପୃଥିବୀ ଭାରତର ଜଳବାୟୁ, ସେଥିପାଇଁ ୟେଲୋ କୋଡ଼୍ ହେଉଛି SST 709। ଶିକ୍ଷାର୍ଥୀମାନେ ଭାରତର ପାଗ, ଋତୁ, ଜଳବାୟୁ ସମ୍ପର୍କରେ ଜାଣିବା, ଏଥିପାଇଁ TLMରେ ନିଆଯାଇଛି ଚିତ୍ର। ଅଦିତି ପର୍ଯ୍ୟାୟରେ ଦୁଇଟି ପ୍ରଶ୍ନ ଥିଲା, ଜଳବାୟୁ କହିଲେ କ'ଣ ବୁଝ, ମୌସୁମୀ କହିଲେ କ'ଣ ବୁଝ, ସେମାନେ କହିବେ। ବୋଧ, ପାଗ, ଋତୁ, ଜଳବାୟୁ ସମ୍ପର୍କରେ ଆଲୋଚନା। ଅଭ୍ୟାସ, ପାଗ କାହାକୁ କୁହାଯାଏ, ଋତୁଗୁଡ଼ିକ କ'ଣ କ'ଣ ସେମାନେ ଜାଣିଛନ୍ତି, ସେମାନଙ୍କ ନାମ ଲେଖ, ଋତୁଗୁଡ଼ିକ କାହା ସହିତ ସମ୍ପର୍କିତ, ଏଇସବୁ କୋଶ୍ଚିନ୍ର ଆନ୍ସର୍ ସେମାନେ କରିବେ। ପ୍ରୟୋଗରେ ପ୍ରସଙ୍ଗ ଆଧାରିତ ପ୍ରଶ୍ନ କରିବେ। ପୃଷ୍ଠା 47ର ପ୍ରସାର, ତୁମର ପ୍ରିୟ ଋତୁ ବିଷୟରେ ଲେଖିବେ। ତାପରେ ଥିଲା ଚତୁର୍ଥ ପଞ୍ଚମର କ୍ରୀଡ଼ା ଓ ଯୋଗ, କିକ୍ ମାରିବା ଏବଂ ଗ୍ରହଣ କରିବା। ଏଥିପାଇଁ ଲର୍ଣ୍ଣିଂ ଆଉଟକମ୍ରେ ଦ୍ୱାର ମଧ୍ୟରେ ବଲ୍କୁ ମାରିବାର କୌଶଳ ଶିଖିବେ ଏବଂ ଗୋଡ଼ରେ ପାସ୍ କରୁଥିବାର କୌଶଳ ଜାଣିବେ। ଏଥିପାଇଁ TLM ନିଆଯାଇଛି ବଲ୍ ଆଉ କୋନ୍। ଅଦିତି, ଦଳ ଗଠନ ପ୍ରଥମେ କରାଯିବ। ତାପରେ ବୋଧରେ ଏକାଗ୍ରତା ଏବଂ ସଠିକ୍ ଭାବରେ ଖେଳିବାର ପ୍ରଣାଳୀ ବୁଝିବେ। ଅଭ୍ୟାସ, ସଠିକ୍ ଭାବରେ ଖେଳିବେ। ପ୍ରୟୋଗ, ସାଙ୍ଗସାଥି ସହ 5 ଥର ଅଭ୍ୟାସ କରିବେ। ପ୍ରସାର, ବଲ୍କୁ ମାରିବା ସମୟରେ ସୃଷ୍ଟି ହେଉଥିବା ବାଧା ଗୁଡ଼ିକକୁ ଚିହ୍ନଟ କରିବେ। ତାପରେ ଥିଲା ଅଷ୍ଟମ କ୍ଲାସ୍ର ହିନ୍ଦୀ କଳିକା, ଏକ ଟୋକ୍ରି ଭର ମିଟ୍ଟି। ଏଥିପାଇଁ କାହାନୀକେ ଦେଖନ୍ତୁ, ଲର୍ଣ୍ଣିଂ ଆଉଟକମ୍ରେ କାହାନୀକେ ମୂଲ ଭାବ और ଚରିତ୍ର କା ସମଝ ସକେଙ୍ଗେ। ତାପରେ ଏଥିପାଇଁ TLM ନିଆଯାଇଛି ପାଠ୍ୟପୁସ୍ତକ। ଅଦିତିରେ ସାରାଂଶ ଆଲୋଚନା, ବୋଧରେ ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା। ତାପରେ ଅଭ୍ୟାସରେ ସେମାନେ ଅଭ୍ୟାସ କାର୍ଯ୍ୟ କରିବେ। ପ୍ରୟୋଗ, ପାଠ କା ସ୍ୱର ବାଚନ କରେଙ୍ଗେ। ପ୍ରସାର, କଠିନ ଶବ୍ଦାର୍ଥ ଲିଖେଙ୍ଗେ। ଜୟ ଜଗନ୍ନାଥ, ନମସ୍କାର, ରହିଲି।